ହାଇ ପିଲାମାନେ, ମୁଁ ସୁଶ୍ରୀ, ଶିକ୍ଷା ଶାଶ୍ୱତୀ ଚ୍ୟାନେଲକୁ ତମମାନଙ୍କୁ ସ୍ୱାଗତ। ଆଶା କରେ ତମମାନେ ଭଲରେ ଥିବ। ତ କୋର୍ 1, କୋର୍ 2, +3 ପିଲାଙ୍କର କୋର୍ 1, କୋର୍ 2 ପେପର ଆମେ ସବୁ କିଛି ଲଙ୍ଗ କ୍ୱେଶ୍ଚିନ୍ ସାରି ଦେଇଥିଲୁ। ତାର ଲଙ୍ଗ କ୍ୱେଶ୍ଚିନ୍ PDF ମୁଁ ସବୁ ଭିଡ଼ିଓରେ ସେୟାର କରିଛି, ଯେଉଁମାନେ ଦେଖିନ ଦେଖିଦେବ। ଆଉ କିଛିଟା ସର୍ଟ କ୍ୱେଶ୍ଚିନ୍ ବି ଆମେ ଆଲୋଚନା କରିଥିଲୁ। ତ ଆଜି ଆମେ ଯେଉଁ ସର୍ଟ କ୍ୱେଶ୍ଚିନ୍ ଗୁଡ଼ାକ ଆଲୋଚନା କରିବା, ସେଟା ସେମିଷ୍ଟାର ଏକ୍ଜାମରେ କିମ୍ବା ଇଣ୍ଟରନାଲ ଏକ୍ଜାମରେ ଆସିବ ହିଁ ଆସିବ। କାହିଁକି ନା କ୍ୱେଶ୍ଚିନ୍ କ'ଣ ବାହାରୁ ଆସିବ କି? ଆସିବନି ନା। ଯାହା ବି ତମେ ଲଙ୍ଗ କ୍ୱେଶ୍ଚିନ୍ ପଢ଼ିବ, ସେ ଲଙ୍ଗରୁ ଯାହା ବି ସର୍ଟ କ୍ୱେଶ୍ଚିନ୍, ସେଟା ତମ ସର୍ଟରେ ଆସିବ, ହେଲା। ତ ଆଜି ଆମେ କିଛିଟା ସିଲେକ୍ଟେଡ୍ କ୍ୱେଶ୍ଚିନ୍ ନେଇକି ଆସିଛୁ। ତମ ଏକ୍ଜାମରେ ଆ ଭିତରୁ କିଛିଟା ଆସିଯିବ, ଠିକ ଅଛି। ତ ନିହାତି ରୂପେ ଏଣ୍ଡ ଯାଏଁ ଦେଖ କ'ଣ କ୍ୱେଶ୍ଚିନ୍ ରହିଛି, ଠିକ ଅଛି। ହଁ, ୟାର ଲଙ୍ଗ କ୍ୱେଶ୍ଚିନ୍ଟା ମୁଁ ଅପଲୋଡ଼ କରିଥିଲି ବହୁତ ଆଗରୁ। ପୃଥିବୀର ଭାଷା ପରିବାର, ତାର ଡାଇଗ୍ରାମ ସହିତ ଲଙ୍ଗ କ୍ୱେଶ୍ଚିନ୍ PDFଟା ମୁଁ ସେୟାର କରିଛି, ଦେଖିଦେବ ପ୍ଲେଲିଷ୍ଟରୁ, ଠିକ ଅଛି। ତ ଫର୍ଷ୍ଟ ଦେଖ, କ୍ୱେଶ୍ଚିନ୍ ନମ୍ବର 1, ଭାଷା ପରିବାର କାହାକୁ କୁହାଯାଏ? ସମାନ ମୂଳ ଭାଷାରୁ ଉତ୍ପନ୍ନ ଭାଷା ଗୁଡ଼ିକର ଗୋଷ୍ଠୀକୁ ଭାଷା ପରିବାର କୁହାଯାଏ। ପୃଥିବୀର କେତୋଟି ମୁଖ୍ୟ ଭାଷା ପରିବାର ରହିଛି? ପୃଥିବୀର କେତୋଟି ମୁଖ୍ୟ ଭାଷା ପରିବାର ରହିଛି ପିଲାମାନେ? ନା, ପୃଥିବୀର ପ୍ରାୟ 8ରୁ 9ଟି ମୁଖ୍ୟ ଭାଷା ପରିବାର ରହିଛି। ଓଡ଼ିଆ କେଉଁ ଭାଷା ପରିବାରର? ଓଡ଼ିଆ ଇଣ୍ଡୋ ୟୁରୋପୀୟ ଭାଷା ପରିବାରର ଅଂଶ। ଜାଣିଛ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମଷ୍ଟ ଇମ୍ପୋର୍ଟାଣ୍ଟ। ଓଡ଼ିଆ ଭାଷା ହଉଛି ଇଣ୍ଡୋ ୟୁରୋପୀୟ ଭାଷା ପରିବାରର ଏକ ଭାଷା। ଇଣ୍ଡୋ ୟୁରୋପୀୟ ଭାଷା ପରିବାରର ଏକ ଭାଷା ଲେଖ। ତା ଭିତରୁ ଇଣ୍ଡୋ ୟୁରୋପୀୟ ଭାଷା ପରିବାରରେ ଆଉ କିଏ ଯିବ? ନା, ସଂସ୍କୃତ ଭାଷା ଯିବ। ସେମିଟିକ ଭାଷା ପରିବାରର ଉଦାହରଣ ଦିଅ। ସେମିଟିକ ଭାଷା ପରିବାରର ଉଦାହରଣ ଦିଅ। ସେଠି ଦେଖିବ ତମେ ଲଙ୍ଗ କ୍ୱେଶ୍ଚିନ୍ ଯୋଉ ମୁଁ ବୁଝେଇଛି, ସେ ପୂର୍ବ ଭିଡିଓରେ ଦେଖିଦବ ଯାଇକି। ସେଥିରେ ମୁଁ ଡାଇଗ୍ରାମ କରିକି କୋଉଠୁ କୋଉ ଭାଷା ଉତ୍ପନ୍ନ ହେଇଛି, କେମିତି ହେଇଛି, ସେଠି ସେମିଟିକ, ହେମିଟିକ, ଏମିତି କଣ ଏମିତି ସବୁ ଅଛି, ସେ ସବୁ ଦେଖିଦବ। ସେଟା ଦେଖିଲେ ବୁଝିପାରିବ ତମେ ସର୍ଟ କ୍ୱେଶ୍ଚିନ୍ ଗୁଡା, ଠିକ ଅଛି। ସେମିଟିକ ଭାଷା ପରିବାରର ଉଦାହରଣ ଦିଅ। ସେମିଟିକ ଭାଷା ପରିବାରର ଉଦାହରଣ କଣ? ଆରବୀ, ଆରବୀ ଭାଷା। ଭାଷା ପରିବାର କେଉଁ କାହିଁକି ଗଠିତ? ଭାଷା ପରିବାର କାହିଁକି ଗଠିତ ପିଲାମାନେ? ନା, ମନୁଷ୍ୟଙ୍କ ଆଗମନ, ସ୍ଥାନାନ୍ତରଣ ଓ ସାଂସ୍କୃତିକ ସମ୍ପର୍କ ଫଳରେ ଗୋଟିଏ ମୂଳ ଭାଷାରୁ ଅନେକ ଭାଷା ଜନ୍ମ ନେଇ ଭାଷା ପରିବାର ଗଠିତ ହୁଏ। ହେଲା, ମୁଁ ଆଉ ଏଟାକୁ ତମକୁ ଡିଟେଲ୍ସ ବୁଝଉନି ପିଲାମାନେ। ମୁଁ ଲଙ୍ଗ କ୍ୱେଶ୍ଚନରେ ବହୁତ ଭଲ ଭାବରେ ବୁଝେଇଛି ତମକୁ। ତମେ ଯାଇକି ଆଗେ ସେ ଭିଡିଓଟା ଦେଖିଦବ, ଦେନ୍ ତମେ ଏଇ ସର୍ଟ କ୍ୱେଶ୍ଚନଟା ଆରାମସେ ବୁଝିପାରିବ, ହେଲା। ଇଣ୍ଡୋ ୟୁରୋପୀୟ ଭାଷା ପରିବାର ଦୁଇଟି ଉପଶାଖା ଲେଖ। ଇଣ୍ଡୋ ୟୁରୋପୀୟ ଭାଷା ପରିବାର ଦୁଇଟି ଉପଶାଖା ଲେଖ। କଣ? ଇଣ୍ଡୋ ଆରିଆନ, ଜର୍ମାନିକ। ଇଣ୍ଡୋ ଆରିଆନ ଆଉ ଜର୍ମାନିକ। ନେକ୍ସଟ କଣ ଅଛି? ନା, ଦ୍ରାବିଡ଼ ଭାଷା ପରିବାରର ଦୁଇଟି ଭାଷା ଲେଖ। ଦ୍ରାବିଡ଼ ଭାଷା ପରିବାରର ଦୁଇଟି ଭାଷା ଲେଖ। କଣ? ନା, ତାମିଲ, ତେଲୁଗୁ। ନେକ୍ସଟ କଣ? ନା, ଭାଷା ପରିବାର ଅଧ୍ୟୟନର ଗୁରୁତ୍ୱ କଣ? ଭାଷା ପରିବାର ଅଧ୍ୟୟନ ଗୁରୁତ୍ୱ କଣ? କାହିଁକି ଆମେ ଭାଷା ପରିବାର ସମ୍ପର୍କରେ ପଢିବା? କାହିଁକି? ଏହା ଭାଷାର ଉତ୍ପତ୍ତି, ବିକାଶ ଓ ସମ୍ପର୍କ ବି ବୁଝିବାରେ ସାହାଯ୍ୟ କରେ। ତ ସେଥିପାଇଁ ଆମେ ଭାଷା ପରିବାରକୁ ଅଧ୍ୟୟନ କରିବା ବା ପଢିବା। ଚିନି, ଚିନି ନୁହଁ ଏଇଟା ପିଲାମାନେ, ଚିନା, ଚିନି ହେଇଯାଇଛି, ସ୍ପେଲିଂ ହେଇଯାଇଛି। ଚିନା ଏଟା ଦେଖ, ଚିନା। ଚୀନା ଭାଷା କେଉଁ ପରିବାରର? ଚିନୋ ଟିବେତ, ସିନୋ ଟିବେତ ଭାଷା ପରିବାରର ହଉଛି ଚୀନା ଭାଷା। ନେକ୍ସଟ କଣ ରହିଛି କ୍ୱେଶ୍ଚନ? ନା, ଭାଷା ପରିବାର ସଂଜ୍ଞା ଓ ଲକ୍ଷଣ ଲେଖ। ଭାଷା ପରିବାରର ସଂଜ୍ଞା ଓ ଲକ୍ଷଣ କଣ? ନା, କଣ? ନା, ଭାଷା ପରିବାର ମାନେ ହେଉଛି ସେଇ ଭାଷାମାନଙ୍କର ଗୋଷ୍ଠୀ, ଯେଉଁମାନେ ଏକ ସାଧାରଣ ମୂଳ ଭାଷାରୁ ଉତ୍ପନ୍ନ। ଏହାର ମୁଖ୍ୟ ଲକ୍ଷ୍ୟ ହେଉଛି ସମାନ ଶବ୍ଦ, ସମାନ ବ୍ୟାକରଣ ଗଠନ ଓ ଧ୍ୱନି ସାମ୍ୟ। ହେଲା। ନେକ୍ସଟ, ଇଣ୍ଡୋ ୟୁରୋପୀୟ ଭାଷା ପରିବାରର ବିଷୟରେ ଲେଖ। ଇଣ୍ଡୋ ୟୁରୋପୀୟ ଭାଷା ପରିବାର ବିଷୟରେ କଣ? ନା, ଇଣ୍ଡୋ ୟୁରୋପୀୟ ଭାଷା, ଏଇଟା ମଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ପିଲାମାନେ। ଇଣ୍ଡୋ ୟୁରୋପୀୟ, ଯେହେତୁ ଆମ ଭାଷା ଇଣ୍ଡୋ ୟୁରୋପୀୟ ଭାଷାରୁ ଆସିଛି ଆମ ଓଡ଼ିଆ ଭାଷା, ତ ଏଇ ବିଷୟରେ, ଇଣ୍ଡୋ ୟୁରୋପୀୟ ଭାଷା ସମ୍ପର୍କରେ ପ୍ରାୟ ବେଶୀ କ୍ୱେଶ୍ଚନ ଆସେ। ଇଣ୍ଡୋ ୟୁରୋପୀୟ ଭାଷା ପରିବାର ପୃଥିବୀର ସବୁଠୁ ବଡ଼ ଭାଷା ପରିବାର। ଏଥିରେ ସଂସ୍କୃତ, ଓଡ଼ିଆ, ହିନ୍ଦୀ, ଇଂରାଜୀ, ଫ୍ରେଞ୍ଚ ଆଦି ଭାଷା ଅନ୍ତର୍ଭୁକ୍ତ। କଣ? ନା, ସଂସ୍କୃତ, ଇଂରାଜୀ, ହିନ୍ଦୀ, ଓଡ଼ିଆ, ଫ୍ରେଞ୍ଚ ଆଦି ଭାଷା ଏଇ ଇଣ୍ଡୋ ୟୁରୋପୀୟ ଭାଷାର ଅନ୍ତର୍ଭୁକ୍ତ। ମନେ ରଖିବ, ଇଣ୍ଡୋ ୟୁରୋପୀୟ ଭାଷାରୁ କୋଉ କୋଉ ଭାଷା ଉତ୍ପନ୍ନ ହେଇଛନ୍ତି। ହେଲା, ଦ୍ରାବିଡ଼ ଭାଷା ପରିବାର ସମ୍ପର୍କରେ ପରିଚୟ ଦିଅ। ଦ୍ରାବିଡ଼ ଭାଷା ପରିବାର ମୁଖ୍ୟତଃ ଦକ୍ଷିଣ ଭାରତରେ ପ୍ରଚଳିତ। ତାମିଲ, ତେଲୁଗୁ, କନ୍ନଡ଼, ମାଲାୟାଲମ ଏହାର ପ୍ରମୁଖ ଭାଷା। ଦ୍ରାବିଡ଼ ଭାଷା ପରିବାରର ମୁଖ୍ୟତଃ ଦକ୍ଷିଣ ଅଞ୍ଚଳରେ, ଦକ୍ଷିଣ ଭାରତରେ ପ୍ରଚଳିତ। ସେ ଦକ୍ଷିଣ ଭାରତରେ ଦ୍ରାବିଡ଼ ଭାଷା ଲୋକ ବସବାସ କରନ୍ତି। ସେ ଦ୍ରାବିଡ଼ ଭାଷା ଭିତରେ କଣ କଣ ଯିବେ ନା ତାମିଲ, ତେଲୁଗୁ, କନ୍ନଡ଼, ମାଲାୟାଲମ ଏହାର ମୁଖ୍ୟ ଭାଷା। ନେକ୍ସଟ, 14 ନମ୍ବର କ୍ୱେଶ୍ଚନ, ସେମିଟିକ ଭାଷା ପରିବାର ବିଷୟରେ ଲେଖ। ସେମିଟିକ ଭାଷା ପରିବାର ବିଷୟରେ ଲେଖ। କଣ ନା ହଁ, ସେମିଟିକ ଭାଷା ପରିବାର ମୁଖ୍ୟତଃ ମଧ୍ୟ ପୂର୍ବ ଅଞ୍ଚଳରେ ପ୍ରଚଳିତ। ସେମିଟିକ ଭାଷା ପରିବାର ମୁଖ୍ୟତଃ ମଧ୍ୟ ପୂର୍ବ ଅଞ୍ଚଳରେ ପ୍ରଚଳିତ। ଆରବୀ, ହିବ୍ରୁ, ଆରାମିକ ଏହାର ପ୍ରମୁଖ ଭାଷା। ପିଲାମାନେ, ଯୋଉ ଯୋଉ ଭାଷା ପରିବାର ପଢିବ, ସେ ଭାଷା ପରିବାରର ମୁଖ୍ୟ ଭାଷା ଗୁଡାକୁ ତମେ ମନେ ନିହାତି ରଖିବ। କ୍ୱେଶ୍ଚନରେ ଆସେ, ଏଇ ଭାଷା ପରିବାରର ଭାଷା ଗୁଡିକ ନାଁ ଲେଖ, ଏକ୍ଜାମ୍ପଲ ଦିଅ। ନିହାତି ତମେ ସେ ଭାଷାକୁ ମନେ ରଖିବ। ଯେମିତି ସେମିଟିକ ଭାଷା ପରିବାରର ମୁଖ୍ୟ ଭାଷା ଗୁଡିକ କଣ ନା ଆରବୀ, ହିବ୍ରୁ, ଆରାମିକ ଏହାର ମୁଖ୍ୟ ଭାଷା। ସେମିତି ମନେ ରଖିବ। ବୁଝିହେଲା? ନେକ୍ସଟ, ଭାଷା ପରିବାରର ଜ୍ଞାନ ଆବଶ୍ୟକତା ବିଷୟରେ ଲେଖ। ଭାଷା ପରିବାର ସମ୍ପର୍କରେ ଆମେ ଜ୍ଞାନ କାହିଁକି ପାଇବା ଦରକାର? କଣ ନା ଭାଷା ପରିବାର ଜ୍ଞାନ ଦ୍ଵାରା ଭାଷାର ଇତିହାସ, ସାଂସ୍କୃତିକ ସମ୍ପର୍କ ଓ ମାନବ ସଭ୍ୟତାର ବିକାଶ ବୁଝି ହୁଏ। ଆମେ କେବେ ଆମର ଭାଷା, କୋଉ ପୂର୍ବପୁରୁଷ କୋଉ ଭାଷା ବ୍ୟବହାର କରୁଥିଲେ, ଆମର 100 ବର୍ଷ ପୂର୍ବରୁ କେମିତି ଭାଷା ଥିଲା, ଆମର 200 ବର୍ଷ ପୂର୍ବରୁ, 1000 ବର୍ଷ ପୂର୍ବରୁ ଭାଷା କେମିତି ଥିଲା, ଏବେ ଭାଷା କେମିତି ଅଛି, ଏସବୁ ସମ୍ପର୍କରେ ଆମେ ଜାଣିପାରିବା। ସେତେବେଳେ ଲେଖିବା ଷ୍ଟାଇଲ କେମିତି ଥିଲା, ଏବେ ଆମେ କେମିତି ଲେଖୁଛନ୍ତି, ସବୁ କିଛି ଆମେ ଜାଣିପାରିବା। ବୁଝିହେଲା? ହଁ, ପ୍ରଶ୍ନ 16 ନମ୍ବର ପ୍ରଶ୍ନ ଦେଖ, ପୃଥିବୀର ମୁଖ୍ୟ ଭାଷା ପରିବାର ଗୁଡ଼ିକ ବିଷୟରେ ଆଲୋଚନା କର। ପୃଥିବୀର ମୁଖ୍ୟ ଭାଷା ପରିବାର ସମ୍ପର୍କରେ ଆଲୋଚନା କର। କଣ ନା ପୃଥିବୀର ମୁଖ୍ୟ ଭାଷା ପରିବାର ହେଉଛି ଇଣ୍ଡୋ ୟୁରୋପୀୟ ଭାଷା। ଇଣ୍ଡୋ ୟୁରୋପୀୟ, ଦ୍ରାବିଡ଼, ସେମିଟିକ, ସିନୋ ତିବେତ, ଆଲ୍ଟାଇକ, ଆଫ୍ରିକୀୟ ଆଦି। ଏମାନେ ମାନବ ସଭ୍ୟତାର ବିକାଶକୁ ପ୍ରତିବିମ୍ବିତ କରନ୍ତି। ମାନେ ଏହି ଭାଷାରୁ ମାନବ ସଭ୍ୟତାର ଇତିହାସ, ମାନବ କେମିତି କଣ, ତାର ସୃଷ୍ଟି, ତାର ସେ କେମିତି କଣ ସେତେବେଳେ ପରିବେଶରେ ଚଳୁଥିଲା ନାହିଁ, ସବୁ କିଛି ମାନବର ଇତିହାସ ଏଇ ସବୁ ଭାଷା ଦେଇଥାନ୍ତି। କଣ କଣ ଭାଷା ମୁଖ୍ୟ ଭାଷା ପରିବାର, ବୁଝିପାରିଲ? ଏଇଟା ମନେ ରଖିବ, ଇମ୍ପୋର୍ଟାଣ୍ଟ। ଭାଷା ପରିବାର ସମ୍ପର୍କରେ କ୍ୱେଶ୍ଚନ ଗୁଡା ବହୁତ ଇମ୍ପୋର୍ଟାଣ୍ଟ। ଇଣ୍ଡୋ ୟୁରୋପୀୟ ଭାଷା ପରିବାର ଆଉ ଦ୍ରାବିଡ଼, ସେମିଟିକ, ସିନୋ ତିବେତୀୟ, ଆଲ୍ଟାଇକ, ଆଫ୍ରିକୀୟ ଆଦି, ଏମାନେ ମାନବ ସଭ୍ୟତାର ବିକାଶର ପ୍ରତିବିମ୍ବ କରେ। ନେକ୍ସଟ ଦେଖ, ଭାଷା ପରିବାରର ଆଧାର କଣ? ଭାଷା ପରିବାର ବିଭିନ୍ନ ନିର୍ଣ୍ଣୟର ମୁଖ୍ୟ ଆଧାର ହେଉଛି ଭାଷାର ମୂଳ ଶବ୍ଦ, ବ୍ୟାକରଣ ଗଠନ, ଧ୍ୱନି ସାମ୍ୟ। କେଉଁ ଭାଷା ମାନେ ସମାନ ମୂଳ ଶବ୍ଦ ଓ ମାନବ ବ୍ୟାକରଣ ରଚନା, ଏଠି ବ୍ୟାକରଣ ରଚନା ଧାରଣାରେ ସେଗୁଡ଼ିକୁ ଏକେଇ ଭାଷା ପରିବାର ଭାବେ ଗଣାଯାଏ। ଐତିହାସିକ ବା ଐତିହାସିକ ଏଠି ହେଇପାରିବ। ଐତିହାସିକ ଓ ତୁଳନାତ୍ମକ ଭାଷା ବିଜ୍ଞାନ ଏହାର ମୁଖ୍ୟ ଆଧାର। ନେକ୍ସଟ କ୍ୱେଶ୍ଚନ, ଇଣ୍ଡୋ ଆର୍ଯ୍ୟ ଭାଷା ଗୁଡ଼ିକର ମୁଖ୍ୟ ବୈଶିଷ୍ଟ୍ୟ। ଇଣ୍ଡୋ ଆର୍ଯ୍ୟ ଭାଷା ଗୁଡ଼ିକର ବୈଶିଷ୍ଟ୍ୟ କଣ ନା ଇଣ୍ଡୋ ଆର୍ଯ୍ୟ ଭାଷା ଗୁଡ଼ିକ ଇଣ୍ଡୋ ୟୁରୋପୀୟ ଭାଷା ପରିବାରର ଏକ ଶାଖା। ଏହି ଭାଷା ଗୁଡ଼ିକରେ ସଂସ୍କୃତର ପ୍ରଭାବ ସ୍ପଷ୍ଟ। ଓଡ଼ିଆ, ହିନ୍ଦୀ, ବଙ୍ଗାଳୀ, ମରାଠୀ ଆଦି ଏହାର ଉଦାହରଣ। ଏମାନେ କଣ ନା ରୂପାନ୍ତରଣଶୀଳ ଶବ୍ଦ ରଚନା ଓ ବିଭକ୍ତି ବ୍ୟବହାର କରେ। ଦେଖ, ସିନୋ ତିବେତୀୟ ଭାଷା ପରିବାର ସମ୍ପର୍କରେ ଲେଖ। ସିନୋ ତିବେତନ ଭାଷା ପରିବାର ଏସିଆ ମହାଦ୍ୱୀପର ଏକ ମୁଖ୍ୟ ଭାଷା ପରିବାର। ଏହାର ମୁଖ୍ୟ ଭାଷା ହେଉଛି ଚୀନା ଓ ତିବେତୀୟ। ଏହି ଭାଷା ଗୁଡ଼ିକ ଧ୍ୱନି ଭିତ୍ତିକ ହୋଇଥାଏ ଓ ଶବ୍ଦର ଉଚ୍ଚାରଣ ଅନୁସାରେ ଅର୍ଥ ବଦଳିଥାଏ। ନେକ୍ସଟ, ଲାଷ୍ଟ କ୍ୱେଶ୍ଚନ ଦେଖ ପିଲାମାନେ, ଭାଷା ପରିବାର ଓ ମାନବ ସଭ୍ୟତା ସମ୍ପର୍କରେ ଲେଖ। ଭାଷା ପରିବାର ମାନବ ସଭ୍ୟତା ବିକାଶ ସହ ଗଭୀର ଭାବରେ ସମ୍ପର୍କିତ। ମନୁଷ୍ୟଙ୍କ ଚଳଚଳ, ସଂସ୍କୃତି ବିନିମୟ ଓ ଐତିହାସିକ ଘଟଣା ଭାଷାର ବିସ୍ତାର ରହିଛି। ଭାଷା ପରିବାର ଅଧ୍ୟୟନ ଦ୍ଵାରା ପୁରାତନ ସଭ୍ୟତା ଓ ସାଂସ୍କୃତିକ ସମ୍ପର୍କ ବୁଝି ହୁଏ। ପିଲାମାନେ, ଆଶା କରେ ଭିଡ଼ିଓଟା ଭଲ ଲାଗିଥିବ। ଏମିତି ଆମେ ସବୁ ଟପିକରେ ଇଣ୍ଟରନାଲ, ସେମିଷ୍ଟାର। ବେଷ୍ଟ କ୍ୱେଶ୍ଚନ୍ ଆଣିବା, ଯେଉଁଟାକି ତମକୁ ସିଏ ତମର ସିଲେକ୍ଟେଡ୍ ରହିବ। ନିହାତି ସର୍ଟ କ୍ୱେଶ୍ଚନ୍ ଗୁଡ଼ାକ ତମର ଜାଣିବା ଦରକାର। କ୍ୱେଶ୍ଚନ୍ରେ ବଛା ବଛା ସର୍ଟ କ୍ୱେଶ୍ଚନ୍ ପଡ଼ୁଛି, ତ ନିହାତି ଜାଣିବା ପାଇଁ ପୂର୍ବ ଭିଡ଼ିଓରେ ମୁଁ ଆହୁରି କିଛିଟା ସବ୍ ଭିଡ଼ିଓର ଟପିକ୍ରେ ସର୍ଟ କ୍ୱେଶ୍ଚନ୍ ସେୟାର କରିଛି। ଆଉ ଲଙ୍ଗ୍ କ୍ୱେଶ୍ଚନ୍ ତ ମୁଁ ସବୁ ଟପିକ୍ରେ PDF share କରିଛି। ତମମାନେ ନିହାତି ଚ୍ୟାନେଲରେ ଜଏନ୍ ହେଇଯିବ, ତ ନିହାତି ଆଗକୁ ଅପଡେଟ୍ ଜାଣିପାରିବ। ଠିକ୍ ଅଛି। ବାକି ରହିଲା, କିଛି ବି ଡାଉଟ୍ସ ରହିଛି, କିଛି ବି ଅଲଗା ଟପିକ୍ ରହିଛି, କିଛି ବି କ୍ୱେଶ୍ଚନ୍ସ ରହିଛି, ତମମାନେ କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିକି ଜଣେଇ ପାରିବ। ନାହିଁ ତ ଟେଲିଗ୍ରାମ ଚ୍ୟାନେଲ ଲିଙ୍କ ଅଛି ପ୍ରତ୍ୟେକ ଭିଡ଼ିଓ ଡେସ୍କ୍ରିପସନରେ, ଯାଇକି ସେଠି ଜଏନ୍ ହେଇକି କଥା ହେଇପାରିବ। ଠିକ୍ ଅଛି, ରହୁଛି, ଧନ୍ୟବାଦ। ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।